କହିଲ? ସମସ୍ତେ ଖାଇକି ଆସିଛଟି? ଆଉ ତମେ ସବୁ ସଂଖ୍ୟା ଗଣିବା ଶିଖିଛ? ଆଜି ଆମେ ସଂଖ୍ୟା ଗଣିବା ଆଉ ସବୁ ଗୀତ ଗାଇକି ନାଚ କରିବା। ମୁଁ ଯାହା କହିବି ସମସ୍ତେ ମୋ ପାଳି ଧରିକି ନାଚ କରିବ, ଗୀତ ଗାଇବ। କୁହରେ ପିଲେ ଏକ, କୁହରେ ପିଲେ ଏକ, ମୁଣ୍ଡ ଆମ ଏକ, ନାକ ଆମ ଏକ, କୁହରେ ପିଲେ ଦୁଇ, କୁହରେ ପିଲେ ଦୁଇ, ଆଖି ଆମ ଦୁଇ, କାନ ଆମ ଦୁଇ, ହାତ ଆମ ଦୁଇ। ତମ ସବୁ ହାତ ଦିଟା ଅଛି ଟି? ଆଖି କେତେଟା ଅଛି? ଏବେ ପଢିବା ତିନି। କୁହରେ ପିଲେ ତିନି, କୁହରେ ପିଲେ ତିନି, ଅଟୋ ଚକ ତିନି, ରିକ୍ସା ଚକ ତିନି। ତମେ ସବୁ ଅଟୋରେ ବସିଛ? କେତେଟା ଚକ ଅଛି? ଏବେ ପଢିବା ଚାରି। କୁହରେ ପିଲେ ଚାରି, କୁହରେ ପିଲେ ଚାରି, ଦିଗ ଆମ ଚାରି। ଆମର କେତେଟା ଦିଗ ଅଛି? ଚାରିଟା ଦିଗ ଅଛି। କଣ କଣ? ଗୋଟେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ନା ଆମର ଚାରିଟା ଦିଗ ଅଛି। କୁହରେ ପିଲେ ପାଞ୍ଚ, କୁହରେ ପିଲେ ପାଞ୍ଚ, ହାତ ଆଙ୍ଗୁଳି ପାଞ୍ଚ। ତମର ସବୁ ଗୋଟେ ହାତରେ କେତେଟା ଆଙ୍ଗୁଳି ଅଛି? ପାଞ୍ଚଟି। ଆମର ହାତର ଆଙ୍ଗୁଳି ହେଲା କେତେଟା? କୁହରେ ପିଲେ ଛଅ, କୁହରେ ପିଲେ ଛଅ, ଋତୁ ଆମ ଛଅ, ଋତୁ ଆମ ଛଅ। କୁହରେ ପିଲେ ସାତ, କୁହରେ ପିଲେ ସାତ, ଇନ୍ଦ୍ରଧନୁ ରଙ୍ଗ ସାତ, ଇନ୍ଦ୍ରଧନୁ ରଙ୍ଗ ସାତ। ବାର ଆମ ସାତ। ଆମର କେତେଟା ବାର ଅଛି? ସାତଟା ବାର ଅଛି। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତମେ ପଛେ ବାର ଯାକ ସବୁ ମନେ ରଖିଦବ ହେଲା। କୁହରେ ପିଲେ ଆଠ, କୁହରେ ପିଲେ ଆଠ, ଗ୍ରହ ଆମ ଆଠ, ଗ୍ରହ ଆମ ଆଠ। କୁହରେ ପିଲେ ଆଠ, କୁହରେ ପିଲେ ଆଠ, ଗ୍ରହ ଆମ ଆଠ। ବୁଢିଆଣୀ ଗୋଡ଼ ଆଠ, କୁହରେ ପିଲେ ନଅ, କୁହରେ ପିଲେ ନଅ, ରତ୍ନ ଆମ ନଅ, ରତ୍ନ ଆମ ନଅ। ଆମର କେତେଟା ରତ୍ନ ଅଛି? 9ଟି ରତ୍ନ। ଆମର କେତେଟା ରତ୍ନ ଅଛି? 9ଟି। କୁହରେ ପିଲେ 10, କୁହରେ ପିଲେ 10, ରାବଣର ମୁଣ୍ଡ 10, ରାବଣର ମୁଣ୍ଡ 10। ରାବଣର କେତେଟା ମୁଣ୍ଡ? 10। ତମେ ସବୁ ରାବଣକୁ ଦେଖିଛ? କୋଉଠି ଦେଖିଲ? ଲଙ୍କାରେ। ଆମେ ସମସ୍ତେ ଏମିତି ଭଲରେ ସବୁ